ନମସ୍କାର। କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଯିବା ମୁଖ୍ୟ ଖବର। 70ତମ ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ବିଜେପି ତରଫରୁ ଧାମନଗର ମେଡିକାଲରେ ରକ୍ତଦାନ। ନଭେମ୍ବର 15ରେ ଆସୁଛି କୁସୁମ ଟିଭିର ନମ୍ବର 1 ବେକାରୀ। ବର୍ତ୍ତମାନ ଯିବା ସମ୍ପୂର୍ଣ୍ଣ ଖବରକୁ। 70ତମ ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ବିଜେପି ତରଫରୁ ଧାମନଗର ମେଡିକାଲରେ ରକ୍ତଦାନ। ଆଜି ନରେନ୍ଦ୍ର ମୋଦିଙ୍କ 70ତମ ଜନ୍ମଦିନ ଉପଲକ୍ଷେ ଭାରତୀୟ ଜନତା ପାର୍ଟି ତରଫରୁ ଧାମନଗର ନିର୍ବାଚନ ମଣ୍ଡଳୀରେ ଧାମନଗର ମେଡିକାଲରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଠାରେ 70 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବାର ସୂଚନା ମିଳିଛି। ଏହି ରକ୍ତଦାନ ଶିବିରରେ ଓଡ଼ିଶାର ବିଧାନସଭାର ବିରୋଧୀ ଦଳ ଉପନେତା ତଥା ଧାମନଗର ବିଧାୟକ ବିଷ୍ଣୁ ସେଠୀ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରି ଉତ୍ସାହିତ କରାଇଥିଲେ। ଏହି ରକ୍ତଦାନ ଶିବିରରେ ଭଦ୍ରକ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ଓବିସି ମୋର୍ଚ୍ଚାର ସାଧାରଣ ସମ୍ପାଦକ ବୁଦ୍ଧଦେବ ଜେନା, ମୁକୁନ୍ଦ ଦେବ ମଣ୍ଡଳର ସଭାପତି ଅରବିନ୍ଦ ପତି, ଦୋବଲ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ମନୋରଞ୍ଜନ ମଲ୍ଲିକ, ଧାମନଗର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସୁରେନ୍ଦ୍ର ସେଠୀ, ଧୂଷୁରୀ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ରଞ୍ଜିତା ସ୍ୱାଇଁ, ଅସୁରାରୀ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଉମାମଣି ସାହୁ, ଜିଲ୍ଲା ଉପସଭାପତି ଚତୁର୍ଭୁଜ ନାୟକ, ଧାମନଗର ସହରୀ ମଣ୍ଡଳର ସାଧାରଣ ସମ୍ପାଦକ ବିଜୟ ରାମ, ଦହିପୁର ପଞ୍ଚାୟତର ସରପଞ୍ଚ ରାଜୀବ ନାୟକ, ପ୍ରବାସୀ ଓଡ଼ିଆ ମୁଖ୍ୟ ସଂଗଠକ ସରୋଜ ପରିଡ଼ା, ଖଡ଼ିପଦା ପଞ୍ଚାୟତର ଏମ୍ଏଲ୍ଏ ପ୍ରତିନିଧି ଲକ୍ଷ୍ମୀଧର ପାଣିଗ୍ରାହୀ, ବରିଷ୍ଠ କର୍ମୀ ସୁବାସ ନନ୍ଦ, ଦୋବଲ ପଞ୍ଚାୟତର ସଭାପତି ଅଶୋକ ପଣ୍ଡା, ବିଜେପିର ଜିଲ୍ଲା ସାଧାରଣ ସମ୍ପାଦକ ଅଶୋକ ପୁହାଣ, ଏମ୍ଏଲ୍ଏଙ୍କର ସୋସିଆଲ ମିଡିଆର କୋଡିନେଟର ଅଶୋକ ଜେନା, ବରିଷ୍ଠ ବିଜେପି ନେତା ରଞ୍ଜିତା ମହାନ୍ତି, ଭଗବାନପୁର ପଞ୍ଚାୟତର ସରପଞ୍ଚ ପ୍ରଫୁଲ୍ଲ ପାତ୍ର, ଦେହୁଡ଼ି ଆନନ୍ଦପୁର ପଞ୍ଚାୟତର ସମିତି ସଭ୍ୟଙ୍କ ପ୍ରତିନିଧି କୁଳପତି ଶତପଥୀ ଭଳି ବହୁ ଅତିଥିମାନେ ଯୋଗ ଦେଇଥିଲେ। ଆଜି ତାଙ୍କ ଜନ୍ମଦିନ ଉପଲକ୍ଷେ ଧାମନଗରରେ ପ୍ରତ୍ୟେକ ମନ୍ଦିରରେ ଦୀପଦାନ କରିବାର ମଧ୍ୟ ଯୋଜନା ରହିଛି। ଏହିଭଳି ବହୁମୁଖୀ କାର୍ଯ୍ୟକ୍ରମ ଭିତରେ ଆଜି ଧାମନଗର ଡାକ୍ତରଖାନାରେ ଭାରତୀୟ ଜନତା ପାର୍ଟି ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ଏବଂ ମୁଁ ଆଶା କରୁଛି ସେହିଭଳି ଜଣେ ଯୋଗ୍ୟ ନେତା କେବଳ ନୁହନ୍ତି ଭାରତ ମାତାର ସୁପୁତ୍ର। ଭଦ୍ରକରୁ ସୁରତ ଖାନଙ୍କ ରିପୋର୍ଟ, କୁସୁମ। କରୋନା ପାଇଁ ଗତ ମାର୍ଚ୍ଚ ମାସରୁ ଗୋଟିଏ ବି ଚଳଚ୍ଚିତ୍ର ରିଲିଜ ହୋଇନାହିଁ। ଗୋଟିଏ ପରେ ସୁଟିଂ ଉପରେ କଟକଣା ଓ ଅନ୍ୟ ପକ୍ଷରେ ସିନେମା ହଲ୍ ବନ୍ଦ ରହିବା ମନୋରଞ୍ଜନ ଶିଳ୍ପକୁ ଯେପରି ସ୍ଥାଣୁ କରିଦେଇଛି। ଗତ କିଛି ଦିନ ହେଲା ଲକ୍ଡାଉନ୍ ନିୟମ କୋହଳ ହେବା ପରେ ସୁଟିଂ ପାଇଁ ଅନୁମତି ମିଳିଛି। ଆସନ୍ତା ନଭେମ୍ବର 15ରେ କୁସୁମ ଟିଭି ବ୍ୟାନରରେ ମୁକ୍ତିଲାଭ କରିବ ନମ୍ବର 1 ବେକାରୀ। କୁସୁମ ଟିଭି ବ୍ୟାନରରେ ପ୍ରସ୍ତୁତ ହୋଇଥିବା ଏହି ଫିଲ୍ମର କାହାଣୀ ଓ ନିର୍ଦ୍ଦେଶନା ଦେଇଛନ୍ତି ନିର୍ଦ୍ଦେଶକ ଦୀପକ କୁମାର। ଏହାର ସଙ୍ଗୀତ ସଂଯୋଜନା ଦାୟିତ୍ୱରେ ଅଛନ୍ତି ଶଶାଙ୍କ ପଣ୍ଡା, ମ୍ୟୁଜିକ୍ରେ ଟୁଟୁ ଭାଇ, କଣ୍ଠଦାନ କରିଛନ୍ତି ସନ୍ତୋଷ କୁମାର। ଏହି କାହାଣୀରେ ରହିଛି ହସ, ବିଷାଦ, ପ୍ରେମ, ରୋମାନ୍ସ ତଥା ଲୁହ ଲହୁର ଇତିହାସ। ପରିବାରର ସ୍ନେହ ଓ ଯୁବପିଢ଼ିର ଆତ୍ମନିର୍ଭରଶୀଳତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଆଜି ବି ସମାଜରେ ନିଷ୍ଠାପର ପୋଲିସ ଅଫିସର, ଦକ୍ଷ ଆଇନଜୀବୀଙ୍କ ଅଭାବ ନାହିଁ। ସେହିମାନଙ୍କ ଭଳି ସହଯୋଗରେ ବିଗିଡ଼ି ଯାଇଥିବା ଯୁବପିଢ଼ିକୁ ଏକ ନୂତନ ରାସ୍ତା ଦେଖାଇ ଦିଆଯାଇଛି। ଏହାର କାହାଣୀ କିଛିଟା ଭିନ୍ନ ହୋଇଥିବାରୁ ଦର୍ଶକ ଏହାକୁ ପସନ୍ଦ କରିବେ ବୋଲି ନିର୍ଦ୍ଦେଶକ ଓ ପ୍ରଯୋଜକ ଆଶା ରଖିଛନ୍ତି। ନଭେମ୍ବର 15ରେ ଆସୁଛି ନମ୍ବର 1 ବେକାରୀ। ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।